ସମୟ ସମୟରେ ହଠାତ୍ ଆମେ ଏକ ବିଚିତ୍ର ଜୀବ ଦେଖୁ, ଯାହାର ଶରୀର ରଙ୍ଗୀନ ହୋଇଥାଏ। ଦେହର କାତି କରତ ଦାନ୍ତ ପରି, ଆଖି ଦୁଇଟି କୋନ୍ ସଦୃଶ ଏବଂ କୋନ୍ର ଆଗରେ ଡୋଳାଟି ଛିଦ୍ର ପରି ହୋଇଥାଏ। ଏହି ବିଚିତ୍ର ଜୀବଟି ବହୁରୂପୀ ଏଣ୍ଡୁଅ ନାମରେ ପରିଚିତ। ଏହି ବହୁରୂପୀ ଏଣ୍ଡୁଅର ବାସସ୍ଥାନ କେଉଁଠି? ଏହି ଏଣ୍ଡୁଅ ଏକ ସରୀସୃପ ଜାତୀୟ ଜୀବ। ଏହାର ବୈଜ୍ଞାନିକ ନାମ ଚାମେଲିଓ ଜାଇଲେନକସ୍। ଏମାନେ ବିଭିନ୍ନ ଦେଶରେ ଦେଖାଯାଆନ୍ତି। ଏମାନେ ପଥର ସନ୍ଧିରେ, ଗଛର ଡାଳରେ, କାଣ୍ଡ ଆଢୁଆଳରେ ଦେଖାଯାଆନ୍ତି। ତ ଏବେ ଚାଲନ୍ତୁ ଜାଣିବା ବହୁରୂପୀ ଏଣ୍ଡୁଅର ରଙ୍ଗ ପରିବର୍ତ୍ତନର କାରଣ କ'ଣ। ସେମାନଙ୍କର ରଙ୍ଗ ପରିବର୍ତ୍ତନ କରିବାର ଏକ ମୁଖ୍ୟ କାରଣ ହେଉଛି ସେମାନଙ୍କ ଆଖପାଖରେ ରଙ୍ଗ। ସେମାନେ ପରିବେଶର ରଙ୍ଗ ସହିତ ମେଳ କରିପାରିବେ, ଯାହା ସେମାନଙ୍କୁ ଶିକାରକାରୀଙ୍କ ପାଇଁ କମ୍ ଦେଖାଯାଏ ଏବଂ ଶିକାର କରିବା ସମୟରେ ସେମାନଙ୍କୁ ଲୁକ୍କାୟିତ ରହିବାକୁ ଦେଇଥାଏ। ଏମାନେ ଏକ ନିରୀହ ଜୀବ ହୋଇଥିବାରୁ ଏମାନଙ୍କର ଶତ୍ରୁ ଅନେକ। ଯେମିତିକି କେତେକ ପକ୍ଷୀ, ବିରାଡ଼ି, ଏପରିକି ସର୍ପମାନେ ମଧ୍ୟ ଏଣ୍ଡୁଅ ଶିକାର କରନ୍ତି। ଶିକାରୀ କବଳରୁ ନିଜକୁ ରକ୍ଷା କରିବାରେ ରଙ୍ଗ ପରିବର୍ତ୍ତନ ବିଶେଷ ଭାବେ ସାହାଯ୍ୟ କରେ। ପରିପାର୍ଶ୍ୱର ରଙ୍ଗ ସହ ନିଜ ଶରୀରର ରଙ୍ଗ ସମାନ ହେତୁ ଶିକାରୀ ସହଜରେ ଏଣ୍ଡୁଅର ଉପସ୍ଥିତି ଜାଣିପାରେ ନାହିଁ। ଅନ୍ୟ ପକ୍ଷରେ ଅନ୍ୟ ଖାଦ୍ୟ ଉପଯୋଗୀ କୀଟପତଙ୍ଗ ଧରିବା ଦିଗରେ ଏହା ସାହାଯ୍ୟ କରେ। ସେମାନେ ଶରୀରର ତାପମାତ୍ରାକୁ ନିୟନ୍ତ୍ରଣ କରିବା ପାଇଁ ବାହ୍ୟ ଉତ୍ତାପ ଉତ୍ସ ଉପରେ ନିର୍ଭର କରନ୍ତି। ରଙ୍ଗ ପରିବର୍ତ୍ତନ ସେମାନଙ୍କୁ ସୂର୍ଯ୍ୟକିରଣ ଅବଶୋଷଣ କିମ୍ବା ପ୍ରତିଫଳିତ କରି ସେମାନଙ୍କର ତାପମାତ୍ରାକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ଗାଢ଼ ରଙ୍ଗ ଅଧିକ ଉତ୍ତାପ ଗ୍ରହଣ କରିଥାଏ, ସେମାନଙ୍କୁ ଗରମ କରିବାରେ ସାହାଯ୍ୟ କରିଥାଏ। ହାଲୁକା ରଙ୍ଗ ଥଣ୍ଡା କରିବାରେ ସାହାଯ୍ୟ କରିଥାଏ। ବହୁରୂପୀ ଏଣ୍ଡୁଅ ଭାବପ୍ରବଣ ଉତ୍ସାହର ପ୍ରତିକ୍ରିୟା ଭାବରେ ରଙ୍ଗ ପରିବର୍ତ୍ତନ ପ୍ରଦର୍ଶନ କରିପାରନ୍ତି। ଯେତେବେଳେ ସେମାନେ ଚାପଗ୍ରସ୍ତ, ଧମକ କିମ୍ବା ଭୟଭୀତ ହୁଅନ୍ତି, ସେମାନେ ଗାଢ଼ ରଙ୍ଗରେ ପରିବର୍ତ୍ତନ ହୁଅନ୍ତି। ଶାନ୍ତ ଥିବାବେଳେ ଅଧିକ ଉଜ୍ଜ୍ୱଳ ରଙ୍ଗରେ ପରିବର୍ତ୍ତନ ହୁଅନ୍ତି। ପୁରୁଷ ବହୁରୂପୀ ଏଣ୍ଡୁଅ ସ୍ତ୍ରୀ ବହୁରୂପୀ ଏଣ୍ଡୁଅ ସହିତ ସଙ୍ଗମ ଓ ପ୍ରଜନନ ପାଇଁ ରଙ୍ଗ ପରିବର୍ତ୍ତନ କରନ୍ତି। ସେତେବେଳେ ସେମାନେ ଆକର୍ଷଣୀୟ ରଙ୍ଗରେ ପରିବର୍ତ୍ତନ ହୁଅନ୍ତି। ସେମାନଙ୍କର ଉଜ୍ଜ୍ୱଳ ରଙ୍ଗ ଉତ୍ତମ ସ୍ୱାସ୍ଥ୍ୟ ଓ ଫିକା କିମ୍ବା ଘନ ରଙ୍ଗ ରୋଗକୁ ସୂଚାଇଥାଏ। ଚାଲନ୍ତୁ ଏବେ ଜାଣିବା ବହୁରୂପୀ ଏଣ୍ଡୁଅ ତା'ର ଶରୀରର ରଙ୍ଗ କିପରି ପରିବର୍ତ୍ତନ କରେ। ଶରୀରର ରଙ୍ଗ ପରିବର୍ତ୍ତନ କ୍ଷମତାରେ କ୍ରୋମାଟୋଫୋର୍ସ ନାମକ ସ୍ୱତନ୍ତ୍ର ଚର୍ମ କୋଷ ମଧ୍ୟରେ ରହିଥାଏ। ଏହି କୋଷଗୁଡ଼ିକରେ ପିଗମେଣ୍ଟ ଥାଏ, ଯାହା ଚର୍ମକୁ ଏହାର ଭିନ୍ନ ରଙ୍ଗ ଦେଇଥାଏ। ରଙ୍ଗ ପରିବର୍ତ୍ତନ ପାଇଁ ଦୁଇ ପ୍ରକାରର କ୍ରୋମାଟୋଫୋର୍ ଦାୟୀ: ମେଲାନୋଫୋର୍ସ, ଯାହା ଗାଢ଼ ରଙ୍ଗ ସୃଷ୍ଟି କରେ, ଏବଂ ଜାନ୍ଥୋଫୋର୍, ଯାହା ହଳଦିଆ ଏବଂ ଲାଲ ରଙ୍ଗ ସୃଷ୍ଟି କରେ। ତ ଚାଲନ୍ତୁ ଏବେ ଆମେ ଏଇ ବହୁରୂପୀ ଏଣ୍ଡୁଅର ଶିକାର କୌଶଳ ବିଷୟରେ ଜାଣିବା। ଏହାର ଆଖି ସବୁ ପାଖକୁ ଘୂରିପାରେ। ଗୋଟିଏ ଆଖିରେ ଆଗକୁ ଏବଂ ଅନ୍ୟଟିରେ ପଛକୁ କିମ୍ବା ଯେକୌଣସି ପାର୍ଶ୍ୱକୁ ଏକ ସମୟରେ ଦେଖିପାରେ। ଏହା ଏକ କୀଟଭକ୍ଷୀ ସରୀସୃପ। କୀଟଠାରୁ 8-10 ଇଞ୍ଚ ଦୂରରେ ଥାଇ ଶିକାର ଧରିବା ପାଇଁ ଏକ ପ୍ରକାର ପ୍ରସ୍ତୁତ ହୋଇଯାଏ। ଏହାର ଜିଭ 8-10 ଇଞ୍ଚ ଲମ୍ବା ହୋଇପାରେ। ଜିଭର ଉପରେ ଏକ ଅଠାଳିଆ ପଦାର୍ଥ ଥାଏ। ହଠାତ୍ ଜିଭ ଲମ୍ବାଇ କୀଟକୁ କାବୁ କରି ପାଟି ଭିତରକୁ ନେଇଯାଏ। ଏହିସବୁ କାମ ଆଖି ପିଛୁଳାକେ ହୋଇଯାଏ। ତ ସେ କିପରି ଚାଲେ ଜାଣିବା ଚାଲନ୍ତୁ। ଏହାର ଚାରୋଟି ଗୋଡ଼ ଏବଂ ପାଦରେ ନଖ ଥାଏ। ଏହା ଗଛର କାଣ୍ଡ କିମ୍ବା ଡାଳକୁ ଜାବୁଡ଼ି ଧରି ଚାଲେ। ଲାଞ୍ଜକୁ ଡାଳରେ ଗୁଡ଼ାଇ ଦିଏ। ଫଳରେ ଜୋରରେ ପବନ ହେଲେ ମଧ୍ୟ ସେ ଗଛରୁ ଖସି ପଡ଼େ ନାହିଁ। ବେଳେବେଳେ ଶିକାରୀ କବଳରୁ ରକ୍ଷା ପାଇବା ପାଇଁ ପ୍ରାଣ ବିକଳରେ ଦୌଡ଼ି ପଳାଏ। ଆପଣମାନେ ଜାଣିଛନ୍ତି, ଏଇ ବହୁରୂପୀ ଏଣ୍ଡୁଅ କୃଷକର ବନ୍ଧୁ ମଧ୍ୟ। ତ କିପରି? ଶସ୍ୟ ଓ ପନିପରିବା ଗଛକୁ କ୍ଷତି କରୁଥିବା ବିଭିନ୍ନ ପ୍ରକାର କୀଟ ପତଙ୍ଗ ଓ ଝିଣ୍ଟିକା ଆଦି ଏଣ୍ଡୁଅର ପ୍ରିୟ ଖାଦ୍ୟ। ଏସବୁ କୀଟପତଙ୍ଗ ଖାଇଯିବା ଦ୍ୱାରା କୃଷକମାନଙ୍କୁ ପରୋକ୍ଷ ଭାବରେ ସାହାଯ୍ୟ କରିଥାଏ। ତ ଏଇ ବହୁରୂପୀ ଏଣ୍ଡୁଅ ବଂଶ ବୃଦ୍ଧି କିପରି କରେ? ଶୀତ ଋତୁରେ ମାଇ ଏଣ୍ଡୁଅମାନେ ଅଣ୍ଡା ଦିଅନ୍ତି। ମାଇ ଏଣ୍ଡୁଅ ମାଟି ତଳେ ଗାତ କରି ଏକାଥରକେ 10ରୁ 30 ପର୍ଯ୍ୟନ୍ତ ଅଣ୍ଡା ଦେଇ ଗାତକୁ ବନ୍ଦ କରିଦିଏ। ପ୍ରାୟ 120 ଦିନ ପରେ ଆପେ ଆପେ ଅଣ୍ଡା ଫୁଟି ଛୁଆ ବାହାରେ। ପିହୁଳା ତଥା କେତେକ ରୋଗର ଉପଶମ ପାଇଁ ଏଣ୍ଡୁଅ ଶିକାର କରାଯାଏ। ପ୍ରକୃତରେ ଏହାର ଶରୀରରେ କୌଣସି ଔଷଧୀୟ ଗୁଣ ଥିବାର ବୈଜ୍ଞାନିକ କାରଣ ନାହିଁ। ଶସ୍ୟ କ୍ଷେତ୍ରରେ ବ୍ୟାପକ ମାତ୍ରାରେ କୀଟନାଶକ ଔଷଧ ପ୍ରୟୋଗ ହେତୁ ଏହି ଜୀବର ଖାଦ୍ୟାଭାବ ଦେଖାଯାଉଛି। ପ୍ରକୃତିର ଏହି ବିସ୍ମୟ ଜୀବର ସୁରକ୍ଷା ଏବଂ ବଂଶବୃଦ୍ଧି ଦିଗରେ ଆମେ ସହାୟକ ହେବା ଉଚିତ। ତ ଏହା ଥିଲା ବହୁରୂପୀ ଏଣ୍ଡୁଅ ବିଷୟରେ କିଛି ତଥ୍ୟ। ଆପଣମାନଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଏ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏଇଭଳିଆ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତେବେ ରହୁଛି, ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ଧନ୍ୟବାଦ।